ଏ ଶୋଭାଯାତ୍ରା ମାଆଙ୍କ ପାଇଁ ହେଉଛି ବୋଧେ। ଯେତେ ସବୁ ବାଜ୍ୟ କଥା ଅଜବ ଝିଅ ଟିକେ ହେଲେ ସେନ୍ସ ନାହିଁ। ରାସ୍ତାରେ ଶୋଭାଯାତ୍ରା କରି ଯାଉଛନ୍ତି, କପଡ଼ା ଉଡ଼ାଉଛନ୍ତି, ଆରେ ଗାଡ଼ି ଚଲାଉଥିବା ଲୋକ ମୁହଁରେ ଯଦି ପଡ଼ିଯିବ ତାହେଲେ ତ ଆକ୍ସିଡେଣ୍ଟ ହେଇଯିବ। ତୁ ଗୋଟେ କାମ କଲୁ, ଗାଡ଼ିରେ ବସ, ଆମେ ଯିବା। ଆମକୁ ସନ୍ଧ୍ୟା ପୂର୍ବରୁ ସହରରେ ପହଞ୍ଚିବାକୁ ପଡ଼ିବ, ହେଲା ଚାଲ। ଛିଡ଼ା ହେଇ କାହିଁ ରହିଲୁ, ଚାଲ। ଗାଡ଼ି ରଖ ନା ନା ନା, ସେପଟେ ଚାଲ, ସେପଟେ ଚାଲ। ଜେଜେ, ତମେ ଯେଉଁ ନଈରୁ ପବିତ୍ର ଜଳ ଆଣିବାକୁ କହିଥିଲ ମାଆର ପୂଜା ଲାଗି, ଆମେମାନେ ନେଇ ଆସିଛୁ। ଏବେ ତମେ ପୂଜା ଆରମ୍ଭ କର। ମତେ ଲାଗୁଛି ମା ବୋଧେ ତା ସେ ପୁରୁଣା ରୋଗଟା ପୁଣି ବାହାରିଲା। ମୋ ଭାଇର ଏମିତି କେମିତି ହେଇପାରିବ? ନାଇଁ, ମୋ ଭାଇର କିଛି ହେବନି। ଏ ଭାଇ, ଆଖି କଲ ଭାଇ, ସବୁ ହେ ଭଗବାନ, ଏ କେତେ ମାସ ହବ ମୋ ପୁଅର କିଛି ହେଇନଥିଲା, ସେ ପୁରା ଭଲ ହେଇଯାଇଥିଲା। ମୁଁ ତ ଭାବିଥିଲି ମୋ ପୁଅ ପୁରା ଠିକ ହେଇଗଲା, ତାର ଆଉ କିଛି ବି କେବେ ହବନି। କ'ଣ ହେଇଗଲା? ପାଞ୍ଚନି ବୋହୁ ମା, ଧୈର୍ଯ୍ୟ ରଖ, ମା ଉପରେ ଭରସା ରଖ, ସବୁ ଠିକ ହେଇଯିବ। ବାବା, ଆପଣଙ୍କ ପୁଅ ବି ଏବେ ନାହାନ୍ତି, ସହରକୁ ଯାଇଛନ୍ତି। ମୁଁ ଏବେ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି।
नानी चल आम सब कुछ गाँव स्वास्थ्य केन्द्र नहीं नानी लेट कले चल नानी सब नहीं सेठ जा कि हाँ सब कुछ सहार ना हाँ सन्द्या शीघ्र जा गाँव में कि गाड़ी अच्छी नहीं तुमको शीघ्र सहर नहीं हम जा सन्द्या तुम आगे कौन सब ए माँ मो भाई को बचे दे तो बहुत बट गाड़ी ना मिलने मो भाई को किमी दिन ही किजी सांधे भी है ऐसे लड़ी माँ मो भाई को बाँच चाहिए माँ माँ।